ଡାଇବେଟିସ୍ ରୋଗୀ ନର୍ମାଲି ୱେଟ୍ କେତେ ରହିବା କଥା? ନର୍ମାଲି ଯଦି ଗୋଟେ ଏମିତି ଆମେ ପ୍ଲାନ୍ ଆଉଟ୍ କରିବା, ଯଦି ହାଇଟ୍ ଇନ୍ ସେଣ୍ଟିମିଟର ନେବା ଆମେ, ମନେ କରନ୍ତୁ ଗୋଟେ 5 ଫୁଟ୍ର ପୁଅ କିମ୍ବା ଝିଅ ପିଲା ଅଛନ୍ତି, ତାଙ୍କର ହାଇଟ୍ ଆମେ ସେଣ୍ଟିମିଟର ହିସାବରେ ନେଲେ 150 ସେଣ୍ଟିମିଟର ହେବ, ତ -100 ତ 50 କେଜି, ତ ରଫ୍ଲି ହାଇଟ୍ ଇନ୍ ସେଣ୍ଟିମିଟର -100 ଯେତିକି ଆସିବ ସେଇଟା ଗୋଟେ ଟେଣ୍ଟେଟିଭ୍ ବଡି ୱେଟ୍ ଗୋଟେ ଲୋକର ହେବା କଥା। ଓକେ, ଆଚ୍ଛା ସାର୍, ଆମେ ବି ଦେଖିଛନ୍ତି ଯେ ଗର୍ଭବତୀ ମହିଳା ବିଶେଷ କରି କୁହନ୍ତି ଯେ ଗର୍ଭାବସ୍ଥାରେ ସୁଗାର ବାହାରିବା ସ୍ୱାଭାବିକ, ଯେହେତୁ ଆଇରନ୍ ବଟିକା ବା ଟାବଲେଟ୍ସ ବଗେରା ଖାଆନ୍ତି ସେମାନେ। ତ ସାର୍, ଯଦି ସେଇ ସମୟରେ ମେଡ଼ିସିନ୍ ନେଉଛନ୍ତି ବା ଇନ୍ସୁଲିନ୍ ନେଉଛନ୍ତି ଆଫ୍ଟର ଡେଲିଭରି, ସାର୍ ମେଡ଼ିସିନ୍ କଣ୍ଟିନ୍ୟୁ କରିବାକୁ ପଡ଼ିବ ନା ନାହିଁ? ଅଟୋମେଟିକ୍ ସେ ବାଲାନ୍ସିଂ କୁ ଗର୍ଭାବସ୍ଥାର ଡାଇବେଟିସ୍ ଆମେ ୟାକୁ 2 ପ୍ରକାରରେ କଥା ହେଇପାରିବା। ଗୋଟେ ହେଲା ଯେଉଁମାନଙ୍କୁ ଡାଇବେଟିସ୍ ଆଗରୁ ଥିବ ଆଉ ପ୍ରେଗନେନ୍ସି ହେବେ, ଆଉ ସେକେଣ୍ଡ ହେଲା ଯେଉଁମାନଙ୍କୁ ଫାର୍ଷ୍ଟ ଟାଇମ୍ ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ବାହାରିବ। ପ୍ରେଗନେନ୍ସିରେ ଆମେ ବହୁତ ମେଡ଼ିସିନ୍ ଦେଇପାରୁନୁ ପେସେଣ୍ଟମାନଙ୍କୁ, ଯେଉଁମାନେ ଆଗରୁ ଡାଇବେଟିସ୍ ହେଇକି ଟେବ୍ଲେଟ୍ ଖାଉଥିବେ ସେମାନଙ୍କୁ ବି ଇନ୍ସୁଲିନ୍ ଦିଆହେବ, ଯେଉଁମାନଙ୍କର ପ୍ରେଗନେନ୍ସିରେ ଡାଇବେଟିସ୍ ବାହାରିବ ସେମାନେ ବି ଇନ୍ସୁଲିନ୍ ନେବେ। ନର୍ମାଲି ପ୍ରେଗନେନ୍ସିରେ ହର୍ମୋନାଲ୍ ଚେଞ୍ଜେସ୍ ଦେହରେ ବହୁତ ହୁଏ, ଯେମିତିକି ଗର୍ଭାବସ୍ଥାରେ ଛୁଆକୁ ମେଣ୍ଟେନ୍ କରିବା ପାଇଁ, ଗର୍ଭାବସ୍ଥାକୁ ମେଣ୍ଟେନ୍ କରିବା ପାଇଁ ଦେହରେ ବହୁତ ହର୍ମୋନ୍ ଗୁଡ଼ାକ ବଢ଼ିଯାଇଥାଏ, ଯାହାଫଳରେ କି ସେ ଡାଇବେଟିସ୍ ହୁଏ। ତମେ ଯଦି ଷ୍ଟାର୍ଟ ହେଇଛି ତାକୁ ଜେଷ୍ଟେସନାଲ୍ ଡାଇବେଟିସ୍ ବୋଲି କହିଥାଉ। ଯେଉଁ ପେସେଣ୍ଟମାନଙ୍କର ଡାଇବେଟିସ୍ ଗର୍ଭାବସ୍ଥାରେ ଷ୍ଟାର୍ଟ ହେଇଛି, 50% କେସ୍ରେ ଡେଲିଭରି ପରେ ସେ ଡାଇବେଟିସ୍ ଆଉ ରହିନଥାଏ, ସେଥିପାଇଁ ଆମେ ତାକୁ ଜେଷ୍ଟେସନାଲ୍ ଡାଇବେଟିସ୍ ବୋଲି କହୁ। ବଟ 50% କେସ୍ରେ ସେ ଡାଇବେଟିସ୍ଟା କଣ୍ଟିନ୍ୟୁ ହୁଏ, ଆଉ ଯେଉଁମାନଙ୍କୁ ହୁଏନି ସେମାନେ ବି ଫ୍ୟୁଚର୍ ପାଇଁ ହାଇ ରିସ୍କରେ ପଳେଇ ଆସନ୍ତି ଯେ ଡାଇବେଟିସ୍ ହେବ ବୋଲି। ତ ପୋଷ୍ଟ ଡେଲିଭରି ଆଟଲିଷ୍ଟ ଯେଉଁମାନଙ୍କର ସୁଗର କଣ୍ଟ୍ରୋଲ ହେଇଯାଇଛି ସେମାନେ ଏଭ୍ରି 6 ମନ୍ଥଲି ସୁଗର ଚେକ୍ କରିବା କଥା। ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅନେକ ମାନେ ଖାମଖିଆଲି ଭାବେ ନିଅନ୍ତି ଯେ କଣ୍ଟ୍ରୋଲ ହେଇଗଲା ବୋଲି। ମନରେ କୋହ ଓ କ୍ରୋଧ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।